ଡାହାଣୀ ସନ୍ଦେହରେ ବୃଦ୍ଧାଙ୍କୁ ନିସ୍ତୁକ ମାଡ଼। ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଯେଉଁଠି ମଣିଷ ଆଜି ଚନ୍ଦ୍ରରେ ପାଦ ଦେଲାଣି, ସେଇଠି ଆଜି ମଧ୍ୟ ଲୋକେ ଅନ୍ଧବିଶ୍ୱାସର ଶିକାର ହୋଇ ଘଟାଉଛନ୍ତି ଅନେକ ଦୁର୍ଘଟଣା। ଜୈନକ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି କିଛି ଅନ୍ଧବିଶ୍ୱାସର ଶିକାର ବ୍ୟକ୍ତି। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରୁ। ତେବେ ଏ ନେଇ ଅଞ୍ଚଳରେ ଏକ ପ୍ରକାରର ଭୟର ବାତାବରଣ ଖେଳି ଯାଇଥିବା ବେଳେ କ'ଣ କହୁଛନ୍ତି ବୁଦ୍ଧିଜୀବୀ ଏବଂ ପୀଡ଼ିତା ବୃଦ୍ଧା, ଆସନ୍ତୁ ଶୁଣିବା। ଆପଣଙ୍କ ନାଁ? ରେଣୁକା। କ'ଣ ହେଇଥିଲା? ଝାଡ଼ା ହେଉଥିଲା, ମୁଣ୍ଡ ବୁଲାଉଥିଲା, ଆଜି ପ୍ରେସର ବାହାରିଥିଲା, ଟିକେ ମୁଣ୍ଡ ବୁଲାଉଥିଲା, ମୁଁ ହଗିଦେବନି, ହଗିଦେବନି। ତାପରେ ତ ସମସ୍ତେ ମାରିଲେ, 12 ଜଣ ମାରିଛନ୍ତି। କି ପାଇଁ? ଡାହାଣୀ କହିକିରି ମାରିଛନ୍ତି। ଭଲ ଗୋଟା ଡାହାଣୀ ମୋତେ ଏଗାର ମାରିଗଲେ ମାରିଗଲେ। ମାନେ କେମିତି ଆପଣଙ୍କୁ କି ପାଇଁ ସନ୍ଦେହ କଲା ଡାହାଣୀ ବୋଲିକି? କ'ଣ ଘଟଣା ହେଇଥିଲା କି? ନା କିଛି ଘଟଣା ହେଇନି। ତାଙ୍କ ଗାଁରେ ଦେଖିଲା ଡାହାଣୀ ମୋତେ କହିକିରି ମାରିଲେ। ମୁଁ ଏଠି ରହିଥିଲି ଭଡ଼ା ଘରେ, ସେଇଠୁ ଆଣିକିରି ଆହୁରି ପାଟିବେ କହିଲେ, ଶାଳି ମାଳି ବେଧୁଣି ଦୁନିଆ ଭାଷା। ତ ଡାହାଣୀ ଯେଉଁ କହିଲେ, କିଛି ଗୋଟେ ଘଟଣା ହେଇଥିଲା କି ତାଙ୍କ ଗାଁରେ ଯେଉଁ ଲୋକମାନେ? ହଁ ହେଇଥିଲା। ତାଙ୍କ ତା ପୁଅ ପିଲାଟା ମଦ ଖାଇକି ମରିଗଲା, ସେଇଟାରେ କହୁଛନ୍ତି ଇଏ ଖାଇକି, ଏ ଶାଳି ଖାଇକି, ଏ ବେଧୁଣି ଖାଇକି, ଏଇଆ କହୁଛନ୍ତି। ମୁଁ କିଛି ଜାଣିନି ବାପ। ଦେଇକି ଆପଣ ଥାନାରେ ଆଇନ ଆଶ୍ରୟ ନେଇଥିଲେ? ଥାନା ଯାଇଥିଲେ? ହଁ ମୋ ଝିଅ ଯାଇଛି। କିଛି ନାଇଁ ଜାଣି, ସେ ନୁପଟା ମରିଗଲା, ମଦ ହାଣ୍ଡିଆ ଖାଇକି ମରିଲା, ସେ ଗୋଟେ ମରିଲା, ଆଉ ଜଣେ ମରିଲା। ତେଣୁ ମୋତେ ଦେଖିକରି ମୁଁ ଝାଡ଼ା ଯିମିନି, ଟିକେ ଝାଡ଼ା ଫେରତେ ଯାଇଛେ, ସେଇ ଝାଡ଼ାର ଘୁଷାରି ଆଣିକି ମୁଁ ନୂଆପଟା ହଗି ପକେଇଛେ, ସେଇଠି ପଡ଼ିଛି ଡୁଙ୍ଗା, ତାଙ୍କ ଘରେ ଯାହା ଘରୁ ଆଶ୍ରୟ ନେଇଥିଲି। ମୋ ନାମ ଶେଖ ତାମିଜୁଦ୍ଦିନ, ସରାସୁର ମୋ ଘର, ମୁଁ ଜଣେ ଶିକ୍ଷକ। ରାଜକୁନପୁରରେ ଯେଉଁ ଘଟଣା ଘଟିଲା, ଏଇଟା ନିଶ୍ଚିତ ଭାବେ ଆମ ସମାଜ ପ୍ରତି ଗୋଟେ ନିଶ୍ଚୟ ଗୋଟେ ନିନ୍ଦନୀୟ ଘଟଣା। କାରଣ ଆଜି ବି ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାର ମୁଁ ଭାବୁଛି ଅଭାବ ରହିଯାଇଛି, ଯାହାଫଳରେ ଲୋକ ସଚେତନ ହୋଇପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଏସବୁ ଡାହାଣୀ ଭୂତ, ଏସବୁ ପ୍ରେତ, ଏସବୁ ସନ୍ଦେହ କରିବା ଏକଦମ ଗୋଟେ ମୂର୍ଖାମିର ପରିଚୟ। ଏଥିରେ ମୁଁ ମର୍ମାହତ ହେଉଛି ଯେ ମୟୂରଭଞ୍ଜ ଜିଲ୍ଲା ଆଜି ପର୍ଯ୍ୟନ୍ତ ଏତେ ଅବହେଳିତ ଅବସ୍ଥାରେ ରହିଛି, ଯାହାଫଳରେ ସଚେତନତା ଆଦିବାସୀ ଲୋକଙ୍କ ମନରେ ସୃଷ୍ଟି କରାଯାଇପାରିନାହିଁ। ଏହାକୁ ନିଶ୍ଚୟ ମୁଁ ନିନ୍ଦା କରୁଛି। ସୂଚନା ଅନୁଯାୟୀ ବିଗତ 2 ମାସ ଭିତରେ ରାସଗୋବିନ୍ଦପୁର ହାଟସାହି ଅଞ୍ଚଳରୁ 2 ଜଣ ଯୁବକଙ୍କ ଅସମୟରେ ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ପରେ ଲୋକେ ଅନ୍ଧବିଶ୍ୱାସର ଶିକାର ହୋଇ ଡାହାଣୀ ସନ୍ଦେହରେ ଏକ ବୃଦ୍ଧାଙ୍କୁ ଅନିସ୍ତୁକ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଏନେଇ ରାସଗୋବିନ୍ଦପୁର ପୋଲିସ କେସ୍ ନମ୍ବର 101/2024 ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।